ନା ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା, ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟରିଜ୍ ଥିଲେ ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି ଆଉ। ନା ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CRPC ଷ୍ଟେଟମେଣ୍ଟ ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି। ହଁ ସେ କେସ୍ ତ ତଦନ୍ତ ସରିକି ତାର୍ଜସିଟ୍ ଦିଆଯାଇଛି ଏବଂ ତାଙ୍କର ଯେଉଁ ପିଟିସନ୍ ବର୍ତ୍ତମାନ ଅଛି ସେ ବାବଦରେ ମୁଁ ଇନକ୍ୱାରି କରି ରିପୋର୍ଟ ଦେବି। ନା ବର୍ତ୍ତମାନ ନା ସେ ଯେଉଁ ଆଗରୁ ତ ଆମର ତଦନ୍ତ ସରିଛି ଏବଂ ଚାର୍ଜସିଟ୍ ଅଲରେଡ଼ି କୋର୍ଟକୁ ଯାଇସାରିଛି, ବର୍ତ୍ତମାନ ସେ ବାବଦରେ ସେ ପିଟିସନ୍ ଯେଉଁ କରିଛନ୍ତି ସେ ପିଟିସନ୍ରେ କ'ଣ ହେବ ଆମେ ଇନକ୍ୱାରି କରି ଜଣାଇବୁ।